ବିଷୟରେ ଅଧ୍ୟୟନ କରିଲେ ଆଜି ଆମେ ଏହା ସହ ଜଡିତ କିଛି ପ୍ରଶ୍ନର ସମାଧାନ କରିବା ଦିଆଯାଇଥିବା ଚିତ୍ର ମଧ୍ୟରୁ ଚତୁର୍ଭୁଜ ଓ ଏହାର ପ୍ରକାରକୁ ଚିହ୍ନଟ କରିବା ପ୍ରଥମ ଚତୁର୍ଭୁଜ କୁ ଦେଖ ପି କ୍ୟୁ ଆର୍ ଏସ୍ ଏହାର ଚାରି ବାହୁ ସମାନ ସମାନ ସମ୍ମୁଖ ବାହୁ ର ଦୁଇ ଯୋଡା ସମାନ ସେଥିପାଇଁ ପି କ୍ୟୁ ଆର୍ ଏସ୍

ଆୟତ ତୃତୀୟ ଚିତ୍ରରେ ଚତୁର୍ଭୁଜ ଏ ବି ସି ଡିରେ ସମ୍ମୁଖ ବାହୁ କେବଳ ଗୋଟିଏ ହିଁ ଯୋଡ଼ା ସମାନ୍ତର ଓ ଅନ୍ୟ ଯୋଡ଼ା ସମାନ୍ତର ନୁହେଁ ଡିଜି ଓ ଇ ଏଫ୍ ଉଭୟ ସମାନ ସେଥିପାଇଁ ଏହା ଗୋଟିଏ ସମ ଦୁଇ ବାହୁ ସମଲମ୍ବ ଚତୁର୍ଭୁଜ ବା ଆଇସେଲ୍ ଷ୍ଟ୍ରାପୋଜିୟମ୍ ଚତୁର୍ଥ ଚିତ୍ରକୁ ଦେଖ ଏହାକୁ ଦେଖି ତମେ କହିପାରିବ ଯେ ଏହି ଚତୁର୍ଭୁଜକୁ ଆମେ ଗୁଡ଼ି ବୋଲି କହିଥାଉ ଏହାର ସନ୍ନିକଟ ବାହୁ ସମାନ ସମାନ ଅଟେ ପଞ୍ଚମ ଚିତ୍ରକୁ ଦେଖ ଏହାକୁ ଦେଖିବା ମାତ୍ରେ ଜାଣିପାରିବ ଯେ ଏହା ଚତୁର୍ଭୁଜ ନୁହେଁ କାହିଁକି ନା ଏହାର ପାଞ୍ଚଟି ବାହୁ ଅଛି ଏହାକୁ ଆମେ ପଞ୍ଚଭୁଜ ବା ବହୁଭୁଜ ବି କହିପାରିବା আটিয়ে প্রশ্ন দেখা এখানে চতুর্ভুজর কিছু বিশেষতা দিযা যাই তাহাকু ধ্যানরে পডো ও কুহ এহা কি প্রকার চতুর্ভুজ পারে। ଏହା ଗୋଟିଏ ସମାନ୍ତର ଚତୁର୍ଭୁଜ ଯାହାର ସମସ୍ତ ବାହୁ ସମାନ ଅଟେ ସମାନ୍ତର ଚତୁର୍ଭୁଜର ସମୁଖ ବାହୁ ସମାନ ହୋଇଥାଏ କିନ୍ତୁ ଏହାର ସମସ୍ତ ବାହୁ ସମାନ ସେଥିପାଇଁ ଏହା ସମ ଚତୁର୍ଭୁଜ ହୋଇପାରେ ଏହା ବର୍ଗ ବି ହୋଇପାରେ କାହିଁକି ନା ବର୍ଗର ବି ସମସ୍ତ ବାହୁ ସମାନ ହୋଇଥାଏ ଏଠାରେ କୋଣର କୌଣସି ସୂଚନା ଦିଆଯାଇ ନାହିଁ ସେଥିପାଇଁ ଏହି ଉକ୍ତି ଅନୁସାରେ ଏହା ସମ ଚତୁର୍ଭୁଜ ଓ ବର୍ଗ ଉଭୟ ହୋଇପାରେ ପିଲାମାନେ ଏହି ଅଧ୍ୟାୟରେ ବା ସେତିକି ଆଜି ଆମେ ଚତୁର୍ଭୁଜ ଓ ଏହାର ପ୍ରକାର ଅର୍ଥାତ୍ ସହ ସମ୍ବନ୍ଧିତ କିଛି ତଥ୍ୟ ଉପରେ ଆଲୋଚନା କଲେ ଆଗାମୀ ଭିଡିଓ ରେ ପୁଣି ଦେଖାହେବ ଧନ୍ୟବାଦ